ପ୍ରକୃତରେ ତୁମର ସମୟକୁ କିଏ ନଷ୍ଟ କରୁଛି? ତୁମେ ପାଠ ପଢ଼ିବା ସମୟରେ, କୌଣସି କାର୍ଯ୍ୟ କରିବା ସମୟରେ ପ୍ରକୃତରେ କିଏ ତୁମକୁ ଡିଷ୍ଟର୍ବ କରୁଛି ଆଉ ତାର ସମାଧାନ କ'ଣ? ନମସ୍କାର, ମୁଁ ଦିଲୀପ ଦାସ, ବିଜନେସ୍ କନସଲଟାଣ୍ଟ ୱିଥ୍ ଡକ୍ଟର ବିବେକ ବିନ୍ଦ୍ରା। ଏହି ଭିଡ଼ିଓ ଦେଖିସାରିବା ପରେ ତୁମେ ନିଶ୍ଚିତ ସିଓର ହୋଇଯିବ କିଏ ତୁମ ଲାଇଫ୍ରେ ଏପରି ଡିଷ୍ଟର୍ବାନ୍ସ ତିଆରି କରୁଛି, କିଏ ତୁମ ଲାଇଫ୍ରେ ତୁମ ସମୟକୁ ନଷ୍ଟ କରୁଛି। ଯଦି ତୁମେ ତୁମ ଶତ୍ରୁକୁ ଚିହ୍ନି ପାରିବ ତାହେଲେ ତୁମେ ତାହାକୁ ଆକ୍ରମଣ କରି ହରାଇ ପାରିବ। ଦେଖ, ତୁମକୁ ଏକ କାହାଣୀ କହୁଛି। ଥରେ ଚନ୍ଦୁ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏକ ରାସ୍ତାରେ ଯାଉଥିଲେ ଆଉ ସେ ଦେଖିଲେ ରାସ୍ତା ମଝିରେ ଗୋଟେ କଣ୍ଟା ଗଛ ଉଠିଛି। ସେ କ'ଣ କଲେ, ସେ କଣ୍ଟା ଗଛକୁ ଉପାଡ଼ି ଦେଲେ ଆଉ ରାସ୍ତା କଡ଼ରେ ଫିଙ୍ଗିଦେଲେ। ତାପରେ ପୁଣି କିଛି ଦିନ ପରେ ଦେଖିଲେ ପୁଣି ସେହି ସ୍ଥାନରେ, ଯେଉଁ ସ୍ଥାନରୁ ସେ କଣ୍ଟା ଗଛକୁ ଉପାଡ଼ିଥିଲେ ସେହି ସ୍ଥାନରେ ପୁଣି ସେ କଣ୍ଟା ଗଛ ଉଠିଛି। ତାହେଲେ ତାକୁ ପୁଣି ଉପାଡ଼ି ଦେଲେ ଆଉ ରାସ୍ତା କଡ଼ରେ ଫିଙ୍ଗିଦେଲେ। ତାପରେ ପୁଣି କିଛି ଦିନ ପରେ ଦେଖିଲେ ଠିକ୍ ସେହି ସ୍ଥାନରେ ପୁଣି ସେ କଣ୍ଟା ଗଛଟି ପୁଣି ଜନ୍ମ ନେଇଛି, ପୁଣି କଣ୍ଟା ଗଛ ଉଠିଛି। ତାପରେ ସେ ତାଙ୍କ ଗୁରୁଙ୍କ ପାଖକୁ ଗଲେ, ଯାହାଙ୍କ ନାଁ ଥିଲା ଚାଣକ୍ୟ ପଣ୍ଡିତ। ସେ ତାଙ୍କୁ ଯାଇ କ୍ୱେଶ୍ଚିନ୍ ପଚାରିଲେ, ମୁଁ ଏ ଗଛକୁ ବାରମ୍ବାର ଉପାଡ଼ୁଛି, ବାରମ୍ବାର ସେ ଗଛ ଉଠିଯାଉଛି, ଏହାକୁ କିପରି ସମୂଳେ ନଷ୍ଟ କରାଯାଇପାରିବ? ଚାଣକ୍ୟ ପଣ୍ଡିତ ତାଙ୍କୁ ଏକ ଗ୍ଲାସ୍ ଦେଲେ, ସେହି ଗ୍ଲାସ୍ରେ ଅଳ୍ପ ଦହି ଦେଲେ ଆଉ ବହୁତ ଗୁଡ଼େ ଚିନି ପକାଇଦେଲେ। ଆଉ ଚନ୍ଦୁକୁ କହିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ କହିଲେ କି ଏଇ ଗ୍ଲାସ୍କୁ ନିଅ, ସେ ଗଛ ଉପରେ ଏଇ ଗ୍ଲାସ୍ ପାଣିକୁ ଢାଳି ଦିଅ, ବାସ୍ ସେ ଗଛଟି ସମୂଳେ ମରିଯିବ। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ ପଚାରିଲେ କିପରି ଏହି ଗ୍ଲାସ୍ ପାଣି ଢାଳିଲା ପରେ ସେ ଗଛଟି ମରିଯିବ। ଚାଣକ୍ୟ ପଣ୍ଡିତ ତାଙ୍କୁ ଉତ୍ତର ଦେଲେ, ଦେଖ, ଯଦି ଏ ଦହି ଆଉ ଚିନି ମିଶା ପାଣି ତୁମେ ସେ ଗଛ ଉପରେ ଢାଳିବ ତାହେଲେ କ'ଣ ହେବ, ସେ ଗଛରେ ପିମ୍ପୁଡ଼ି ଲାଗିବେ ଏବଂ ସେ ଗଛର ପତ୍ର, ଫୁଲ, ଫଳ, ମୂଳ, ଚେର ସବୁକୁ ଖାଇ ସେ ପିମ୍ପୁଡ଼ିମାନେ ନଷ୍ଟ କରିଦେବେ, ଯାହାଫଳରେ ସେ ଗଛ ଆଉ ଥରେ ଉଠିବ ନାହିଁ। ଠିକ୍ ସେହିପରି ଯଦି ତୁମେ ତୁମର ଶତ୍ରୁକୁ ଜାଣିଗଲ, ଯିଏ ତୁମ ସମୟକୁ ନଷ୍ଟ କରୁଛି, ତାହେଲେ ତୁମେ ତାକୁ ନିଶ୍ଚିତ ହରାଇ ପାରିବ। ଦେଖ, ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କିଏ ତୁମର ସମୟକୁ ନଷ୍ଟ କରୁଛି, ଶ୍ଳୋକ ନମ୍ବର 60 ଅଧ୍ୟାୟ 2। ଯତୋ ତୋ ହପି କନ୍ତେୟ ପୁରୁଷସ୍ୟ ବିପଶ୍ଚିତ। ଦେଖ, କୃଷ୍ଣ କ'ଣ କହୁଛନ୍ତି, ପୁରୁଷସ୍ୟ ବିପଶ୍ଚିତ, ଯେଉଁ ପୁରୁଷ ଜାଣିଛି, ଯେଉଁ ପୁରୁଷ ଭଲ ଭାବରେ ଜାଣିଛି ତା'ର ଲକ୍ଷ୍ୟ କ'ଣ, ସେ କ'ଣ କରିବାକୁ ଚାହେଁ, କେତେ ସମୟ ପାଠ ପଢ଼ିବାକୁ ଚାହେଁ, କେତେ ସମୟ କାର୍ଯ୍ୟ କରିବାକୁ ଚାହେଁ, ସେ ପୁରୁଷ ଭଲ ଭାବରେ ଜାଣିଛି ତାକୁ କ'ଣ କରାଯିବ ଆଉ ଭଲ ଭାବରେ ଚେଷ୍ଟା ମଧ୍ୟ କରୁଛି, ଶତ ପ୍ରତିଶତ ଚେଷ୍ଟା ମଧ୍ୟ କରୁଛି ତା'ର ଲକ୍ଷ୍ୟକୁ ପାଇବା ପାଇଁ। ହେ କୁନ୍ତେୟ, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଜାଣିଛି ତାକୁ କ'ଣ କରିବା ଦରକାର ଆଉ ବହୁତ ଚେଷ୍ଟା କରୁଛି ସେ ଫଳକୁ ପାଇବା ପାଇଁ, ସେ ଲକ୍ଷ୍ୟକୁ ପାଇବା ପାଇଁ, ତଥାପି ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭମ୍ମନ। ଦେଖ, କୃଷ୍ଣ କ'ଣ କହୁଛନ୍ତି, ଯେଉଁ ବ୍ୟକ୍ତି ସବୁ କଥା ଜାଣିଛି ତଥାପି କ'ଣ ହୁଏ, ଇନ୍ଦ୍ରିୟାଣି, ଇନ୍ଦ୍ରିୟ କହିଲେ ଆଖି, ନାକ, ଜିଭ, କାନ ଆଉ ଚର୍ମ, ଏଉ ଇନ୍ଦ୍ରିୟ ଏସବୁ ଏମାନେ କ'ଣ କରନ୍ତି, ପ୍ରସବନ୍ତି, ବହୁତ ଚାଲାକିର ସହିତ ହରନ୍ତି ଅର୍ଥ ହରଣ କରନ୍ତି, ପ୍ରସଭମ୍, ପ୍ରସଭମ୍ ତ ଜୋର ଜବରାଣୀ, ଜବରଦସ୍ତ ତା'ର ମନକୁ ହରଣ କରିଥାନ୍ତି। ଦେଖ, ସେହି ବ୍ୟକ୍ତି ଜାଣିଛି ତା ଲକ୍ଷ୍ୟ କ'ଣ, ସେ କାର୍ଯ୍ୟ ମଧ୍ୟ କରୁଛି, କିନ୍ତୁ ଯେଉଁ ଇନ୍ଦ୍ରିୟ ଆମର ଅଛନ୍ତି ସେ କ'ଣ କରୁଛନ୍ତି, ସେ ଜାଣିଶୁଣି ଜବରଦସ୍ତ ତା'ର ମନକୁ ହରଣ କରୁଛନ୍ତି, ଯାହାଫଳରେ ସମୟକୁ ସେ ନଷ୍ଟ କରୁଛନ୍ତି। ଦେଖ, ତୁମେ ପାଠ ପଢ଼ିବା ସମୟରେ, ତୁମେ କାର୍ଯ୍ୟ କରିବା ସମୟରେ ନିଶ୍ଚୟ ଦେଖିଥିବ ତୁମକୁ ନିନ୍ଦ ଆସିଥାଏ, ବାହାରେ ବୁଲିବାକୁ ମନ ହୋଇଥାଏ, ଗୀତ ଶୁଣିବାକୁ ମନ ହୋଇଥାଏ। ଇନ୍ଦ୍ରିୟମାନେ କ'ଣ କରନ୍ତି, ପ୍ରସବମ୍, ଜବରଦସ୍ତ ତା ମନକୁ ହରଣ କରିଥାନ୍ତି, ଯାହାଫଳରେ ସେ କ'ଣ କରେ, ତା ସମୟକୁ ନଷ୍ଟ କରିଥାଏ। ତାହେଲେ ତୁମେ ଶୁଣ, ତୁମର ପ୍ରଥମ ଶତ୍ରୁ ତୁମେ ଜାଣିଗଲ, ଶତ୍ରୁ ହେଉଛି ତୁମର ଇନ୍ଦ୍ରିୟ। ଯେତେବେଳେ ତୁମେ କାର୍ଯ୍ୟ କରୁଛ ସେ ସମୟରେ ତୁମର ଇନ୍ଦ୍ରିୟ କ'ଣ କରିବେ, ସେ କାର୍ଯ୍ୟ କରିବାକୁ ତୁମକୁ ଅଟକାଇବେ, ତୁମର ମନକୁ କାର୍ଯ୍ୟରୁ ବାହାର କରି ଏଣ୍ଟରଟେନମେଣ୍ଟରେ ଲଗାଇଦେବେ, ତାହେଲେ ଇନ୍ଦ୍ରିୟମାନେ ହେଉଛନ୍ତି ତୁମର ପ୍ରଥମ ଶତ୍ରୁ। ତାପରେ କୃଷ୍ଣ କହୁଛନ୍ତି, ଇନ୍ଦ୍ରିୟମାନେ କିପରି ଭାବରେ ମନକୁ ମୋହିତ କରୁଛନ୍ତି, ଅଧ୍ୟାୟ 2 ଶ୍ଳୋକ ନମ୍ବର 67। ଏଥିରେ ସେ କହୁଛନ୍ତି, ଇନ୍ଦ୍ରିୟାଣା ହି ଚରତାମ୍ ଯତ୍ମନୋନୁ ବିଧୀୟତେ ତଦସ୍ୟ ହରନ୍ତି ପ୍ରଜ୍ଞାମ୍।
ବାୟୁ ନାଭ ମିବାମ୍ବସି। ଦେଖ କୃଷ୍ଣ କ'ଣ କହୁଛନ୍ତି, ଯେପରି ସମୁଦ୍ରରେ ଚାଲିଥିବା ନୌକା ସମୁଦ୍ରରେ ଚାଲିଥିବା ନାକୁ ଖୁବ୍ ଜୋରରେ ବହୁଥିବା ପବନ ତାକୁ କ'ଣ କରେ, ଜୋର ଜବରାଣି ବଳପୂର୍ବକ ଗୋଟିଏ ଦିଗକୁ ଠେଲି ଦେଇଥାଏ। ଠିକ୍ ସେହିପରି ଯଦି ତୁମେ ପାଠ ପଢ଼ୁଛ, ଯଦି ତୁମେ କାର୍ଯ୍ୟ କରୁଛ, ଯଦି ତୁମେ ଲକ୍ଷ୍ୟ ପାଇବା ଦିଗରେ ଯାଉଛ, ଇନ୍ଦ୍ରିୟମାନେ କ'ଣ କରିବେ, ଠିକ୍ ପବନର ବେଗ ପରି ତୁମ ମନକୁ ଗୋଟିଏ ଦିଗରେ ବଳପୂର୍ବକ ଠେଲି ଦେଇଥାନ୍ତି, ଯାହାଫଳରେ ତୁମେ ତୁମ ଲକ୍ଷ୍ୟ ପଥରୁ ହଟିଯିବ ଆଉ ଲକ୍ଷ୍ୟକୁ ପାଇବ ନାହିଁ। ତାହେଲେ ଯଦି ତୁମେ ଲକ୍ଷ୍ୟ ଦିଗରେ ଅଛ, ପ୍ରଥମ କାର୍ଯ୍ୟ ହେଉଛି ତୁମର ଇନ୍ଦ୍ରିୟ, ତୁମର ପଞ୍ଚେନ୍ଦ୍ରିୟକୁ କଣ୍ଟ୍ରୋଲ କର, ଏହାକୁ ସଂଯମରେ ରଖ, ଯାହାଫଳରେ ତୁମେ କେବେ ଏପଟ ସେପଟ ହେବ ନାହିଁ, ତୁମେ କେବେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବ ନାହିଁ। ତାହେଲେ ଏହାର ସମାଧାନ କ'ଣ, ଦେଖ ଯେତେବେଳେ ତୁମେ ଲକ୍ଷ୍ୟ ପଥରେ ଯାଉଛ, ତୁମେ ପାଠ ପଢ଼ୁଛ ବା କାର୍ଯ୍ୟ କରୁଛ, ଆଉ ଠିକ୍ ସେହିବେଳେ ତୁମର ମନ ହେଲା ଶୋଇବା ପାଇଁ, ତୁମେ କ'ଣ କହିବ, ଚୁପ୍, ଏକଦମ ଚୁପ୍, ତୁ ଯେତେ ଶୋଇବାକୁ କହିଲେ ବି ମୁଁ ଶୋଇବି ନାହିଁ। ଯଦି ତୁମର ମନ ହେଉଛି ଖାଦ୍ୟ ଖାଇବାକୁ, କ'ଣ କହିବ, ଚୁପ୍, ଏକଦମ ଚୁପ୍, ଯେତେ ମନ ହେଲେ ବି ମୁଁ ଏବେ ଖାଦ୍ୟ ଖାଇବି ନାହିଁ। ଯଦି ତୁମ ମନ ହେଉଛି ବୁଲିବା ପାଇଁ, ତୁମେ କ'ଣ କହିବ, ଏକଦମ ଚୁପ୍, ବର୍ତ୍ତମାନ ମୋ ଲକ୍ଷ୍ୟ ପଥରେ ଅଛି, ମୁଁ ବର୍ତ୍ତମାନ ବୁଲିବାକୁ ଯିବି ନାହିଁ। ତୁମେ ନିଜକୁ ନିଜେ ଅଟୋ ସଜେସନ୍ ଦିଅ, ନିଜ ମନକୁ ନିଜେ କୁହ, ଯେପରି ଲକ୍ଷ୍ୟ ପଥରେ ରହିଥିବା ବେଳେ ତୁମକୁ କେହି ବି ଡିଷ୍ଟର୍ବ କରିପାରିବ ନାହିଁ, ତୁମେ ନିଶ୍ଚିତ ରୂପେ ଲକ୍ଷ୍ୟକୁ ପାଇପାରିବ। ଆଶା କରୁଛି ଏହି ଭିଡ଼ିଓ ତୁମ ବହୁତ ଭଲ ଲାଗିଥିବ, ଆଉ ନିଶ୍ଚିତ ରୂପେ ଏହି ଭିଡ଼ିଓକୁ ସେୟାର କର, ଯାହାଫଳରେ ଆମେ ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ଲାଇଫ୍ରେ ଆମେ ଇମ୍ପାକ୍ଟ ଆଣିପାରିବା, ଆଉ ପ୍ରକୃତରେ ସିଏ ତା ଲକ୍ଷ୍ୟକୁ ପାଇପାରିବ। ଫାଇନାଲି ମୁଁ ତୁମକୁ ଏଇଆ କହିବାକୁ ଚାହୁଁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ badabusiness.com BCP ବାଲା ପ୍ରୋଗ୍ରାମକୁ ନିଶ୍ଚିତ ଜଏନ୍ କରନ୍ତୁ। ଆଉ ଯେଉଁମାନେ BCP ସାର୍ଟିଫିକେଟ୍ ପାଉଛନ୍ତି, ସେମାନେ ବହୁତ ଭଲ କମ୍ପାନୀରେ ବହୁତ ଭଲ ଜବ୍ କରିପାରିବେ। ତାହେଲେ ଯଦି କେହି ବି ତୁମମାନଙ୍କ ମଧ୍ୟରୁ ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ badabusiness.com BCP କୋର୍ସକୁ ନିଶ୍ଚିତ ପଢ଼ନ୍ତୁ, ନିଶ୍ଚିତ ଏହାକୁ ଆଟେଣ୍ଡ କରନ୍ତୁ, ଯାହାଦ୍ୱାରା ତୁମକୁ ଅଲଗା ସାର୍ଟିଫିକେଟ୍ ମିଳିବ ଏବଂ ବହୁତ ଭଲ ଜ୍ଞାନ ମିଳିବ, ଯାହାଫଳରେ ତୁମେ ବହୁତ ଭଲ ଜବ୍ କରିପାରିବ। ହୃଦୟର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।